আজি আমি আসিকিনা পৌঁছি আছো আমার কলাহান্ডি জেলা জুনাগড় ব্লক র নান্দুল গাঁরে আর আমার সঙ্গে আছেন পটায়ত কুমার সাহু আজ্ঞা যে কি প্রায় দেড় একর জায়গায় সব মানে আয়ুর্বেদিক গছ মানে লগাইছেন ঔষধীয় গছ মানে লগাইছেন আর যাতে লাগি আমার মাননীয় প্রধানমন্ত্রী নরেন্দ্র মোদি আজ্ঞা তাঁর প্রশংসা বি করে মন কি বাতরে তো আসুন আমি আজ্ঞাঙ্কর সঙ্গে কথা হম তাঁর তাঁকরি যে ঔষধীয় গছ মানে লগাইছেন কেতে প্রকার গছ লগাইছেন কে নুয়া আনছেন কেনা কিনা তার রক্ষণাবেক্ষণ করছেন আসুন আমি তাঁর পচারিকিনা বুঝবা জুহার মুই নিকি আপন মানে দেখুছেন আমার টুকেল পাওয়ার পহরা ଔଷଧୀୟ ଗଛ କେତେ ମାନେ ପାହାଡିଆ ଅଞ୍ଚଳ ଲୋକ ବି ପାହାଡିଆ ଜଙ୍ଗଲ ଭିତରେ ରହୁଛନ୍ କିନ୍ତୁ ଔଷଧୀୟ ଗଛ ସେମାନେ ନେଇଛନ୍ତି ତ ଏଇନିକା ଆସିକରି ସେମାନେ ଆସୁଛନ୍ ପଚାରୁଛନ୍ ଚିହ୍ନେଇ ମାଗିଲା ପରେ ସେମାନେ ଜଙ୍ଗଲକୁ ଯାଇକରି କଲେକ୍ସନ୍ କରିକି ଆଣିକରି ତାଙ୍କର ଯେନ୍ ଘର ରୋଗୀ ଫୋଗୀ ଥିବେ ସେମାନେ ତାଙ୍କର ଚେରମୂଳ ଏସବୁ କରିକରି ପରମ୍ପରା ସ୍ତରରେ ଯେନ୍ଟା ଆମର ରହିଛି ସେଇ ହିସାବରେ ତାର ବ୍ୟବହାର କରୁଛନ୍ ବଢ଼ିଆ ତ ଆଜ୍ଞା ଏତିକି ଗଛ ଯେନ୍ ଲଗାଇଛନ୍ ପାଖାପାଖି କେତେ ଭେରାଇଟିର ଗଛ ଥିବା ହେଇଯିବା ବର୍ତ୍ତମାନ ଏବେ ପ୍ରାୟ 2500 ଭେରାଇଟି ଖଣ୍ଡେ ହେଇଯିବା ଛୋଟ ବଢ଼ିକରି ତ 1000 ଭେରାଇଟି ଖଣ୍ଡେ ଏଇ ବର୍ଷ ଖରାରେ ନଷ୍ଟ ହୋଇଯାଇଛି ଆମକୁ ଏବେ ଫେର୍ ଜଙ୍ଗଲ ଯିକରି ଏବେ ଆମେ ଆରମ୍ଭ କରମୁ ଡିସେମ୍ବର ପର୍ଯ୍ୟନ୍ତ ଆଉ 1000 ଭେରାଇଟି କଲେକ୍ସନ ରଖବାର ଲାଗି ଆମେ ଆମର ପ୍ରପୋଜାଲ ଅଛେ ଆଉ ଆମର ବୈଦ୍ୟମାନେ ବି କହୁଛନ୍ ଆଉ ଜଙ୍ଗଲ ଚଢ଼ିକରି କର୍ମା ବୋଲିକରି ପ୍ରତିଶ୍ରୁତି ବି ଦେଇଛନ୍ ଆଚ୍ଛା ତ ଆଜ୍ଞା ଆପଣ କହିଲେ କି ଯେନ୍ ଏତିକି ସାରା ଯେନ୍ ଗଛ ଲଗାଇଛୁ ବୋଲି ନା କହୁଛନ୍ ଜଙ୍ଗଲରୁ ଆନ୍ମୁ ବୋଲଛନ୍ ତ ଏତିକି ଗଛ ଆପଣ ଆନୁଛନ୍ କେନୁ ମାନେ କେନୁ ମିଲ୍ସି ଆପଣଙ୍କେ ଏଇଟା ପ୍ରାୟ ତ ଆମର ଜିଲ୍ଲାସ୍ତରୀୟ ସଂଘ ମାନେ 13 ବ୍ଲକ ଆମର କଳାହାଣ୍ଡିର ସବୁ ବ୍ଲକରେ ଆମର ବୈଦ୍ୟ ଅଛନ୍ ତ ଆମେ ଯେନ୍ ବ୍ଲକ କେ ଯେନ୍ ଦିନ ପ୍ରୋଗ୍ରାମ କରମୁ ସେନ୍ଦର 5-6 ଜଣ ବୈଦ୍ୟକେ ଧରିକି ପାହାଡ଼ ଯାଇକରି ମାନେ ରିୟାର ପ୍ଲାଣ୍ଟ ଗୁଡ଼ାକ କେନ୍ କେନ୍ ଅଛି ସେମାନେ ସେଇ ହିସାବରେ ଆମକୁ ଜାଗାକେ ନେଲା ପରେ ଆମେ ନିଜେ ଚିହ୍ନଟ କରିକି ତାକେ କଲେକ୍ସନ କରୁଛୁ ବଢ଼ିଆ ତ ଆଜ୍ଞା ଆମେ ଦେଖୁଛୁ କି ପ୍ରାୟ ଲୋକମାନେ ଯେନ୍ ଚାଷ କରସନ୍ ସେମାନେ କିଏ ଫଲ ଚାଷ କରସେ କିଏ ଖାଦ୍ୟ ଶସ୍ୟ ମାନେ ଏଇଟା ଆମେ ଲଗାସନ୍ ତ ଏଇ ଔଷଧୀୟ ବୃକ୍ଷ ଲଗାଇବାଟା ମାନେ ଏଇଟା କେନୁ ଆଇଡିଆ କେନୁ ଆଇଲା ବର୍ତ୍ତମାନ ଜଙ୍ଗଲ ପୁରା ଅବକ୍ଷୟ ଉପରେ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା ନା ତ ଯେନ୍ ପ୍ରାକୃତିକ ଭାବେ ଯେତେ ଜିନିଷ ଦିଶୁଥିଲା ଯାହାଦ୍ୱାରା କି ବର୍ଷା ହେଉଥିଲା ଜଙ୍ଗଲ ନଷ୍ଟ ହେଇଯିବା ବର୍ଷା ବି ତାର ମାନେ କମିଯାଉଛି ତ ଇ ଯେନ୍ ମାନେ ରିୟର ପ୍ଲାଣ୍ଟ ଗୁଡ଼ାକ ଆମେ ଯେନ୍ କଲେକ୍ସନ୍ କରୁଛୁ ତ ଭବିଷ୍ୟତରେ ଯେନ୍ ତା ପର ପିଢ଼ି ପାଇଁ ରହିପାରବା ଆଉ ସେମାନେ ତାର ମାନେ ଫେର୍ ତାକେ ଅଧିକା ତାର ସିଡ୍ସ ଇଏ କରିବେ ସିଡ୍ସରୁ ଗଜା କରିବେ ଗଜା କରି ବଞ୍ଚେଇକି ରଖବେ ସେଇ ହିସାବରେ ଆମେ ଏଇଟା ତାକୁ ବଞ୍ଚେଇ କରି ତାଙ୍କ ପର ପିଢ଼ି ପାଇଁ ଏଇଟା ରଖୁଛୁ ବଢ଼ିଆ ତ ଆଜ୍ଞା ଏତେ ଫଲ ଯେନ୍ ଅଛେ ଏତେ ସାରା ଔଷଧୀୟ ବୃକ୍ଷ ଯେନ୍ ଲଗେଇଛନ୍ ଆପଣ କେନ୍ କେନ୍ ବେମାର ଲାଗି କି କେନ୍ କେନ୍ ରୋଗ ଲାଗି ଆପଣ ଏଇଟା ଔଷଧୀୟ ଗଛ ମାନେ ରଖିଛନ୍ ଏବେ ଦେଖନ୍ ଆଧୁନିକ ଚିକିତ୍ସାରେ ଡକ୍ଟର ମାନେ ପ୍ରାୟ ଗୋଟେ ଛୋଟିଆ ରୋଗକୁ ବି ତାର ମାନେ ଅସାଧ୍ୟ ବୋଲିକରି ପଇସା ପବ୍ଲିକ ଠାନ୍ ଲୁଟି ଦେଉଛନ୍ ଆଉ ଗରିବ ଲୋକ ତ ମାନେ ମରବାର ସାହାର ହିଁ ହେବ ଆଉ ସେଇଥିପାଇଁ ଆମର ଯେନ୍ ପରମ୍ପରା ସ୍ତରରେ ଆମେ ଯେନ୍ ବିଭିନ୍ନ ପ୍ରକାର ପ୍ରାକୃତିକ ଜିନିଷ ଯେନ୍ଟାକି ମାନେ ଚେର ମୂଳ ଫୁଲ ଫଳ ପତ୍ର ରସ ଛାଲିରୁ ଯେନ୍ ଔଷଧ ବାହାରୁଛେ ସେଟା ମାନେ ବିନା ପଇସାରେ ସେମାନେ ସୁବିଧାରେ ତାର ମାନେ ବ୍ୟବହାର କରିକରି ଆଉ ଆରୋଗ୍ୟ ଲାଭ କରୁଛନ୍ ଆଜ୍ଞା ତ ଇନେ ଯେନ୍ ଆପଣ ଏଇ ମେଡ଼ିସିନ ଗଛ ମାନେ ରଖିଛନ୍ କେନ୍ କେନ୍ ଏରିଆରୁ ଆପଣଙ୍କ ନିକେ ଆସନ୍ ଏଇ ମେଡ଼ିସିନ ଲାଗି ଏଇଟା ପ୍ରାୟ ଆସୁଛନ୍ ତ ଆମର ତ ଏଇଟା ଜିଲ୍ଲାସ୍ତରୀୟ ସଂଘ ତାର ଷ୍ଟେଟ୍ ଲେଭେଲରେ ଆମର ଓଡ଼ିଶାରେ ଯେତେ ଗୁଡ଼ାଏ ମାନେ ସଂଘ ଅଛେ ଆମ ସବୁ ଭୁବନେଶ୍ୱର ସବୁ ଆମେ ଭେଟଘାଟ ହେସୁ ସେନେ କେନ୍ କେନ୍ ପ୍ରକାର ପେସେଣ୍ଟ ଅଛେ କେନ୍ ପେସେଣ୍ଟକେ କିଏ ଚିକିତ୍ସା କରି ନେଇ ପାର୍ବାର୍ କି ପଇସା ଅଭାବରୁ ବି ହେ ସଙ୍ଗେ ରହିଯାଉଛନ୍ ସେ ହିସାବରେ ଏଇଟା ଯୋଗାଯୋଗ କରିକରି ମାନେ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରୁ ବି ଆସନ୍ ଏଇଟା ଆମର ଅଞ୍ଚଳର ଯେନ୍ କଳାହାଣ୍ଡି ଅଞ୍ଚଳର ଯେନ୍ 13 ବ୍ଲକରୁ ବି ସମସ୍ତେ ଜାଣିଛନ୍ ଆଉ ପ୍ରାୟ ଏଇଟା ମାସକେ 10-15-20 ଏଇଟା ପ୍ରାୟ ମୋର ପାଖକେ ଆସୁଛନ୍ ଆଚ୍ଛା ତ ଆଜ୍ଞା ଏଇ ଯେନ୍ ମେଡ଼ିସିନ ଗଛ ଆପଣ ଲଗାଇଛନ୍ ତ ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ ଯେନ୍ ମାନେ ଅଛନ୍ ଆମେ ଶୁଣୁଛୁ ସେମାନେ ବି ଇନକେ ମାନେ ରିସର୍ଚ୍ଚ କରବା ଲାଗି ଆସୁଛନ୍ ତ କେନୁ ଆସୁଛନ୍ ଆଉ ମାନେ ମୁଖ୍ୟ ହଉଛେ ପ୍ରାକ୍ଟିକାଲ ତ ଆମର ଭଞ୍ଜପାଟଣା ସାଇନ୍ସ କଲେଜର ମ୍ୟାଡ଼ମ ଖୁସବୁ ଅଗ୍ରୱାଲ ଆଉ ତାଙ୍କର ଆଉ ଜଣେ ମାନେ ଲେକ୍ଚରର ବି ଆସିଥିଲେ ତାଙ୍କ ସଙ୍ଗେ ତ ଏଠି ପ୍ରାୟ 2-2.5 ଘଣ୍ଟା ତାଙ୍କ ଷ୍ଟୁଡେଣ୍ଟ 20-25 ତାଙ୍କର ଷ୍ଟୁଡେଣ୍ଟ ଆସିଥିଲେ ତ
ଆଉ ଦେଖିଲେ ଏଠି ସେ ଖୁସବୁ ମ୍ୟାଡ଼ାମଙ୍କୁ ବି ବହୁତ ବଢ଼ିଆ ମାନେ ଭର୍ତ୍ତିକ ବାବଦରେ ଜ୍ଞାନ ଅଛି, ଆଉ ଏଠି ତାଙ୍କର ଛୁଆମାନଙ୍କୁ ସବୁ ବୁଝାଇଲେ ଦେଖାଇଲେ ଆର୍ ଏଇ ଭଳିଆ ଏ ଗଛ ଗୁଡ଼ାକ ଅଲଗି ଚିହ୍ନଟ କରାଲେ, ତ ଛୁଆମାନେ ବୋଇଲେ ଏନ୍ତା କରି ଯଦି ଆମେ ମାସକେ ଥରେ ଦୁଇ ଥର ଆସମା ବେଲେ ଆମର ବଟନିକ ବାବଦରେ ପୁରା ଏକ୍ସପିରିଏନ୍ସ ହେଇଯିବ, ତାଙ୍କର ମ୍ୟାଡ଼ମ୍ କେହି କଥା କହୁଥିଲେ। ଆଚ୍ଛା ତ ଆଜ୍ଞା, ଆପଣଙ୍କର ଇ ଯେନ୍ କାମ ଦେଖିକିନା ମନ୍ କି ବାତ୍ରେ ଆମର ପ୍ରଧାନମନ୍ତ୍ରୀ ଆଜ୍ଞା ଯେନ୍ ଅଛନ୍ ଆପଣଙ୍କର ବିଷୟରେ କହୁଥିଲେ, ତ ଏଇଟା କେବେ କହିଥିଲେ ଆଉ କାଣା କହିଥିଲେ? ଏଇଟା ବର୍ତ୍ତମାନ ତ ସେ ଆମେରିକା ଗସ୍ତରେ ଅଛନ୍, ସେନେ ଠିକ କରି ଏଇଟା କହିଛନ୍ତି, ପ୍ରାୟ 8 ଦିନ ଖଣ୍ଡେ ହେଇଯିବା। ତ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ଯେନ୍ ପ୍ରକାର ତାର ମାନେ ଜିନିଷ୍କେ ଦେଖିକରି ମାନେ ଉତ୍ସାହିତ ହେଇଛନ୍, ଯେ ଭାରତର ଓଡ଼ିଶା, ଓଡ଼ିଶାର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଜୁନାଡ ବ୍ଲକର ନାନ୍ଦୋଲ ଗାଁ, ତ ଏଇ ଯେନ୍ ସଂଗ୍ରହାଳୟ କରିକରି ଯେନ୍ ଔଷଧୀୟ ପ୍ଲାଣ୍ଟ ମାନଙ୍କର ଯେନ୍ ବଞ୍ଚେଇ ରଖବାରଟା, ଏଥିର୍ ଲାଗି ମୁଁ ବହୁତ ଖୁସି ଆରୁ ଅଶେଷ ଅଶେଷ ଏଇଟା ତାଙ୍କୁ ଧନ୍ୟବାଦ ଦଉଛେ। ବୋଲେ ଏଣୁକରି ଏଇଟା ପ୍ରଧାନମନ୍ତ୍ରୀ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଓଡ଼ିଶା କେ କାଲାହାଣ୍ଡି କେ ନାନ୍ଦୋଲ ମେ ରହନେ ବାଲେ ପତାୟତ ସାହୁ ଜୀ ଏ କ୍ଷେତ୍ର ମେ ବର୍ଷୋଁ ସେ ଏକ ଅନୋଖା କାର୍ଯ୍ୟ କର ରହେ ହେଁ। ଉନ୍ହୋନେ 1.5 ଏକର ଜମିନ ପର ମେଡିସିନାଲ ପ୍ଲାଣ୍ଟ ଲଗାଏ ହେଁ। ଏହି ନହିଁ, ସାହୁ ଜୀ ନେ ଇନ୍ ମେଡିସିନାଲ ପ୍ଲାଣ୍ଟସ୍ କୁ ଡକ୍ୟୁମେଣ୍ଟେସନ ବି କିଆ ହେ। ଯେନ୍ ମାନେ ଆପଣ ଯେନ୍ତା କହିଲେ କି ଆଜିକାଲି ଗଛ ମାନେ ନଷ୍ଟ ହେଇଗଲା ନା, ଜଙ୍ଗଲ ନଷ୍ଟ ହେଇଯାଉଛେ, ଯେନ୍ ପ୍ରାକୃତିକ ଗଛ ମାନେ ଅଛେ ସେଟା ଧୀରେ ଧୀରେ ନେଇ ମିଲବାର ବୋଲେ, ତ ଯେନ୍ ଲୋକମାନେ ଆପଣଙ୍କେ ଦେଖୁଥିବେ, ଯେନ୍ ମାନେ ଆପଣଙ୍କେ ମାନେ ଇନ୍କେ ଏମିତି କିଛି କରବା ଲାଗି ଚାହୁଁଥିବେ, ସେମାନଙ୍କେ ଆପଣ କାଣା କହିବେ? ତାଙ୍କୁ ତ ଆମେ ସଚେତନ ବି କରୁଛୁ ଯେ ତମେ ବି ଘର ବାଡ଼ିରେ 10-15-20 ଏମର୍ଜେନ୍ସି ପାଇଁ ଯେନ୍ତାକି ହେଲା ଭାସଙ୍ଗ ହେଲା, ଭୁଇଲିମ ହେଲା, ଗଙ୍ଗଶିଉଲି ହେଲା, ଯେନ୍ଟା ଏମର୍ଜେନ୍ସି ଜ୍ୱର କିମ୍ବା ଖାସି ସର୍ଦ୍ଦି ମାନେ ହସ୍ପିଟାଲ କେନ୍ଦ୍ର ଯିବାର ନାଇଁ ପଡ଼ବା, ତ ଇନେ ନେ ଘରେ ଘରେ ଯଦି 8-10-15 ଯଦି ମାନେ ସେ ଆମର ଗୋଟେ ମାନେ ଏଇଟା ହାଉସ ମାନେ ସ୍ତରରେ ସେଟା ଗୋଟେ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର, ଯଦି ସେମାନେ କରିବେ ବେଲେ ବି ତାଙ୍କେ ଗଭର୍ଣ୍ଣମେଣ୍ଟ ବି ସହାୟତା ମଝିରେ ଯୋଗାଇ ବି ଦେଇଛନ୍, ଆର୍ ସେଟା ଯଦି ସେମାନେ କରିବେ ବର୍ତ୍ତମାନ ବି ସେଟା ସରକାର ଆଗକେ ଚାଲି ଆସିବାର ସେ ଜିନିଷ ଉପରେ ନେ ଧ୍ୟାନ ଦେବେ। ତ ଆପଣମାନେ ଦେଖୁଥିଲେ ଆମର ସାଙ୍ଗେ ଥିଲେ ପଟାୟତ କୁମାର ସାହୁ ଆଜ୍ଞା, ଯେ କି ଏତେ ସୁନ୍ଦର ସୁନ୍ଦର ଗଛ ମାନେ ଲଗେଇଛନ୍, ଏତେ ବିରଳ ଗଛ ମାନେ ଲଗେଇଛନ୍, ଯେନ୍ଟାକି ପ୍ରାୟ ଆମର ଓଡ଼ିଶାରେ ବି କେତେଟା ଗଛ ଦେଖବାକେ ନେଇ ମିଲବାର, ବାହାରୁ ଆଣି ଆଣିକିନା ଗଛ ମାନେ ଲଗେଇଛନ୍, ତାର ଏତେ ସୁନ୍ଦର ଯତ୍ନ ନେଉଛନ୍, ଆଉ ନିହାତି ଯେନ୍ ମାନେ ଇ ଭିଡ଼ିଓ ଦେଖୁଥିବେ ନିହାତି ଆଜ୍ଞାଙ୍କନୁ ପ୍ରେରଣା ପାଇବେ, ଆଉ ସେମାନେ ବି ଆଜ୍ଞା ଯେନ୍ତା କହିଲେ ଧୀରେ ଧୀରେ ଆମର ଜଙ୍ଗଲ ଯେନ୍ ନଷ୍ଟ ହେଇଯାଉଛେ, ସେଥିଲାଗି ଆମର ଯେନ୍ ପ୍ରାକୃତିକ ଗଛ ମାନେ ନଷ୍ଟ ହେଇଯାଉଛେ, ଆଉ ମାନେ କେତେଟା ତାର ବଂଶ ବି ଲୋପ ପାଇଗଲାନା, ସେ ଗଛ ମାନକେ ଆଜ୍ଞା ଆଣିକିନା ନିଜର ଘରେ ଲଗେଇକିନା ତାର ଯେନ୍ ମାନେ ବଂଶବୃଦ୍ଧି କରଉଛନ୍, ଆଉ ଲୋକମାନଙ୍କେ ଚିହ୍ନଉଛନ୍ କେନ୍ ଗଛର କେନ୍ ମେଡ଼ିସିନ ଲାଗ୍ସି, କେନ୍ କେନ୍ ମାନେ ଆମକେ ମେଡ଼ିକାଲ ଯିବାକେ ନେଇ ପଡ଼େ, ଯଦି ଆମେ ପ୍ରାକୃତିକ ଗଛ ମାନେ ନିଜର ଘରେ ଲଗେଇକିନା ତା ଯଦି ଉପଯୋଗ କରିପାରମା ବେଲେ ନିହାତି ସମସ୍ତେ ଇନୁ ପ୍ରେରଣା ପାଇବେ। ତ ଆଜି ଲାଗି ଏତିକି ଥିଲା ଆଜିର ଭିଡ଼ିଓ, ଆପଣମାନଙ୍କେ କେନ୍ତା ଲାଗ୍ଲା ଆମକେ କମେଣ୍ଟ କରିକିନା କହିବେ। ଏ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରିବା ଲାଗି ନେଇ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମ ଚ୍ୟାନେଲ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରିବା ଲାଗି ନେଇ ଭୁଲବେ, ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର ଲାଗି ଦେଖୁଥାଉନ୍। ଟୁକେଲ ପାୱାରର ପହରା ରହୁଛେ, ଜୁହାର।